ଗ୍ଲାସେ ଆଣିବ ଗୋଟା କାହିଁକି ଆଜି ଧରି ଯାଉଛି ମୁଣ୍ଡଟା କାହିଁକି ବୁଲେଇ ଯାଉଛି ତା ବିଡ଼ା ରଖିଦ ବୋଲି ବାଟ ଏଡେଲୁ ତା ବିଡ଼ା ଦବ ବୋଲି ନା କହିଲି ଗାଡ଼ି ଯା ଆବଶ୍ୟକ ପାରି ତୁରିଛ ସିଏ କଣ ଗାଡ଼ିରେ ମତେ ତ ମତାଇ ଦବ ସିଏ କଣ କରିବ ଯାଇକି ନିଦ ଲାଗେ ତ ବୁଝୁନି କଥା জীবন Yeah.
କୋଉଟା ନୁହଁ ଏ ବୁଝିବାନି କୋଉଟା ନୁହଁ ଏମାନଙ୍କୁ ଏତେ ସାହସ ତମେ ରଖି କେମିତି ଆସୁ ଏମାନେ ବି ଦେବେ ଘରେ ବି ଆକା ଯଦି ତମେ ମୋ ପାଖରେ ରହିବାର ଅଛି ତାହେଲେ ମୋ କଥାରେ ଚଳିବାକୁ ଆଉ ତାହା ନହେଲେ ଏମିତି ଗୁଲା କୁକୁର ଭଳିଆ ପିଟିବି। আজি গোটাই নির্লজ্জ বাপ পড়িয়া গোটা বুল্লা কুকুর তু মতে মার মারি বুঝাই দেলু যে বাপা বাটা বাপা বাপা ଭଲରେ ଭଲରେ କହୁଛି ସେଇ ସୁନାର ନକା ଗୁଟା ଦେଖିଲେ ତା ନହେଲେ ବହୁ এটি ঝড়ি ঝড়ি পড়েছে তা মানে তুমি ন খাই ন পি এই পর্যন্ত কাম করছো আউজ এ পুଅ কাহিଁକି ପାଟି କରୁଛୁ ଘରେ ପାଟି କରିବା ମନା ପଇସା ମାଗିବା ମନା ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ିବ ଆରେ ସୁଖାଇ ତ ପାଠ ପଢା ସରିଲା ନା ତ ଦେହ ଭଲ ଅଛି ନା ଏ ପୁଅ ମୋ ଦେହ ପା କଥା ତୁ ବୁଝୁଛୁ କାହିଁ ତୁ କେମିତି ଅଛୁ କାହିଁ ସେ କଥା ତୁ କହୁନୁ କାହିଁକି ଆମକୁ ଜନ୍ମ ଦଉନୁ କାହିଁକି
କରୁଛନ୍ତି ଏଇଟା କଣ ତମ ଆଖିକି ଦେଖାଯାଉନି? ଉପାସ ଅଛନ୍ତି ଏଇମାନେ ପୁଣି ଉପାସ ଅଛନ୍ତି ନା କେଶରେ ମିଶା କ୍ଷୀର ପିଇଛନ୍ତି। ବହୁ ଆମକୁ ଏମିତି ତେଲ ପିଇ ତାଙ୍କୁ ଦେଇଛି 4 ଦିନ ଯାଏ କିଛି ନ ଖାଇଲେ ତାମାନେ ତମେ ମାନେ ଏଇ ମୋର ଏତେ ସାହସ ତମେ ପୁଣି ମୋ ବାପା ମାଙ୍କୁ ତମେ ବଞ୍ଚାଯିବ ମାରିବ ମାରିବି। ବର୍ତ୍ତମାନ ହେଇଛି ତମ ମାନଙ୍କର ଫାଇନାଲ ହେଇଯିବ। ତେଣୁକରି ତମ 2 ଜଣଙ୍କର ଭାଗ ବଣ୍ଟା ହବ। ଏ ଗର ଭାଗ ବଣ୍ଟା ହବ। ରହିଲ ତମେ 2 ଜଣ କେ କାହା ପାଖେ ରହିବ ନିଷ୍ପତ୍ତି ତମର। ତୋରା କିଏ କର ଭାଇ ମୁଁ ହେଲି ରୁଦ୍ର ଭଦ୍ର ତୁମେ ସେଇ ଅଭଦ୍ର।